ନୀଳଗିରି ବ୍ଲୁ ଲେକ୍ ରେ ଆଜି ନା 163 ଧାରା ଲାଗିଲା। ଆଗରୁ କାହିଁ ଲାଗି ପାରୁନଥିଲା? ଓହ କଣ ଶୋଇ ଯାଇଥିଲା? ପ୍ରଶାସନ ଶୋଇ ଯାଇଥିଲା? ହଁ ଆଗରୁ କଣ ଲୋକ କଣ ସେଠି କଣ ନା ମରୁନଥିଲେ କି? ଆଗରୁ ତ ମରୁଥିଲେ। ଆଜି କାହିଁ ଲଗେଇଲା? ଓହୋ ଆଜି ଟିକେ ମାନେ ତାତ ଲାଗିଲା। ହଁ ସେଇମାନଙ୍କୁ ଗୁଡେଇ ପିଟରେ ଯେଉଁମାନେ ଏଠି ନା ଇନଭଲଭ ଅଛନ୍ତି, ସେଠାକାର କିଏ ସରପଞ୍ଚ, ଆଉ ସେଠାକାର ଗ୍ରାମବାସୀ, ଆଉ ସେଠାକାର ହେଲା ବିଧାୟକ, ଆଉ ହେଲା ଯେଉଁ ସାଂସଦ। ତମେ ତ ସବୁ ତ ସେଠି ରାଜନୀତିଆ ଅଛ। ସେଠି ଏତେ ଦିନ ହେଲାଣି ତମେ କାହିଁକି ସ୍ୱର ଉତ୍ତୋଳନ କରୁନଥିଲ ଆଉ ଅଭିଯୋଗ କାହିଁକି କରୁନଥିଲ? ଆଜି ଗୋଟେ ପରେ ଗୋଟେ ଯେତେବେଳେ ମରଣ ହେଲା, ତାପରେ ଆଜି ଏଇ ଦିଟା ପରେ ତମର ମାନେ ଉଠିଛି, ମାନେ ତମର ମାନେ ଆଖି ପିଟିଲା। ଆଁ ତାପରେ ତମର ମାନେ ଇଏ ହଉନ ତମେ ଚାହୁଁଥିଲ ଯେ ଆମର ଏଟା ବ୍ଲୁ ଲେକ୍ ମାନେ ନୀଳ ହ୍ରଦ। ହଁ ସେଟା ଆମେରିକାରୁ ଉଠି ଆସିବ ଏଠିକି। ବୁଝିପାରୁଛ ନା ନାଇଁ? ତମକୁ ମାନେ କହନ୍ତିନି କି ତମରି ପାଇଁ ଆଜି ମାନେ ନୀଳଗିରି ବାସୀଙ୍କ ପାଇଁ, ସେଇମାନଙ୍କ ପାଇଁ ଆଜି ଏତେ ଲୋକଙ୍କର ଆଜି ଜୀବନ ଗଲା। ଯଦି ସେବେଠାରୁ ଯଦି ଏହାର ଯଦି ପ୍ରତିବାଦ କରାହେଇଥାନ୍ତା, ତାହେଲେ ସରକାରୀ ପ୍ରଶାସନ ସେଟା ମାନେ କଣ ଗୋଟେ ମାନେ କରିକି ମାନେ ବନ୍ଦ କରାହେଇଥାନ୍ତା। ଆଜି ନା 163 ଧାରା ଆଜି ଲାଗିଲା, ସେବେଠାରୁ ଲାଗିଥାନ୍ତା। ଆଜି ନା ନାଇଁ ଜୀବନ ସବୁ ମାନେ ଯିବାର ଆଜି ନା ଦେଖିନଥାନ୍ତା। ଏ ଦୁଃଖଦ ଦିନ ଆଜି ଦେଖିବାକୁ ପଡିନଥାନ୍ତା। କଣ ନା ଆଜି ଆସିକି ପ୍ରଶାସନ ମାନେ ଆସିକି ଉପଜିଲ୍ଲାପାଳ କହୁଛନ୍ତି ଯେ ଆଜି ନା 163 ଧାରା ଲଗାଅ। କିଛି ଲଗେଇବା ଦରକାର ନାହିଁ। ମୁଁ ମାନେ ଓଡିଶାବାସୀଙ୍କୁ କହୁଛୁ ସବୁ ଯାଅ ଗାଧାଅ, ଆଉ ମାନେ ସେଠି ଯୋଉ ମାନେ ଇଏ କର, ପିକନିକ କର। ଇଏ ଯୋଉ କହୁଛନ୍ତି ହେତେ ଦିନ ମାନେ କଣ ଶୋଇଥିଲ ନା? ଶୋଇଥିଲ? ଏଟା ଟୋଟାଲ ଓଡିଶାବାସୀ ଟୋଟାଲ ଛାଡିବା କଥା ନୁହେଁ ଏମାନଙ୍କୁ। ହେଲା ଗୋଟେ ପୋଷ୍ଟ ପାଇସାରିଲା ପରେ ଆଙ୍କର ମାନେ ଚେର୍ମି ବଢି ହଉଛି, ମାନେ ଯେଇଟା କି ମାନେ ସମସ୍ତେ ମାନେ ଏଠି ହନ୍ତସନ୍ତ ହଉଛନ୍ତି। ଏତେ ଅଭଦ୍ର ଇଏ ମାନେ ପ୍ରଶାସନ। ଥୁ।